ବଦଳିବ ବାରାଣାସୀର ରୂପରେଖ। କାଶୀ ବିଶ୍ୱନାଥ ଧାମରେ ପରିଣତ ହେବ କାଶୀପୀଠ। ପୂରଣ ହେବ ଅସଂଖ୍ୟ ହିନ୍ଦୁ ଶ୍ରଦ୍ଧାଳୁଙ୍କ ସ୍ୱପ୍ନ। ପୁରା ବାରାଣାସୀରେ ଉତ୍ସାହର ମାହୌଲ, ସୁସଜ୍ଜିତ ମନ୍ଦିର ଆଉ ସୁସଜ୍ଜିତ ପୀଠ। ପ୍ରଧାନମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତ ପୁରା ବାରାଣାସୀ। ଆଜି କାଶୀ ବିଶ୍ୱନାଥ ଧାମ ପ୍ରକଳ୍ପର ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର କୋଟି କୋଟି ହିନ୍ଦୁ ଶ୍ରଦ୍ଧାଳୁଙ୍କ କାଶୀ ବିଶ୍ୱନାଥ ମନ୍ଦିର ଓ ଗଙ୍ଗାଘାଟ ଯାତ୍ରାକୁ ସହଜ ସାଧ୍ୟ ହେବାର ସ୍ୱପ୍ନକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 50 ଫୁଟରୁ ଅଧିକ ଉଚ୍ଚତାର କାଶୀ ବିଶ୍ୱନାଥ କରିଡର ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପ୍ରାଚୀନ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଗଙ୍ଗା ଉପରେ 2ଟି ଘାଟକୁ ସଂଯୋଗ କରିବ। ପିଏମ୍ ମୋଦିଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ଭାବରେ ଜଣାଶୁଣା କାଶୀ ବିଶ୍ୱନାଥ କରିଡର 5000 ହେକ୍ଟର ଜମିରେ ନିର୍ମିତ ହୋଇଛି। 3000ରୁ ଅଧିକ ଦର୍ଶକଙ୍କ ସମେତ ବିଭିନ୍ନ ସାଧୁସନ୍ତ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, କଳାକାର ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଆଜିର ଏହି କାର୍ଯ୍ୟକ୍ରମରେ ଏକତ୍ରିତ ହେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ ମନ୍ଦିରର ପରିଦର୍ଶନ କରିବା ସହ ବାବା ବିଶ୍ୱନାଥଙ୍କୁ ପୂଜାର୍ଚ୍ଚନା କରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ପୁରା କାଶୀକୁ ତଥା ବାବା ବିଶ୍ୱନାଥଙ୍କ ମନ୍ଦିରକୁ ସୁସଜ୍ଜିତ ଓ ଆଲୋକୀକରଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଦେଶରେ ପ୍ରାୟ 51,000 ସ୍ଥାନରୁ ସିଧା ପ୍ରସାରଣ ହେବ ବୋଲି ମଧ୍ୟ ଜଣାପଡ଼ିଛି। काशी की पुरातनता को नष्ट किए बिना नए कलेवर में कैसे सजाया सवारा निखारा जा सकता है, उसका देदीप्यमान उदाहरण भगवान श्री काशी विश्वनाथ का धाम यह जो लोकार्पित होने जा रहा है, वस्तुतः आदरणीय नरेंद्र मोदी जी के शिव संकल्प का यह सफल परिणाम है। आदरणीय नरेंद्र मोदी जी के धर्मपरायणता का सर्वोत्कृष्ट उदाहरण है। प्रधानमंत्री जी के द्वारा अद्भुत जो है कि सजावट हुई है और अच्छा मंदिर भी बना है और ये इनका सर्वोपरि योगदान है। इससे न कि काशी का जो है कि विश्वास मनोबल ऊंचा होगा। काशी विश्वनाथ मंदिर ज्योतिर्लिंग अन्य 12 ज्योतिर्लिंगों मध्य सबुठारु गुरुत्वपूर्ण बोली विवेचना करा जाए। सेथिपाई लक्ष लक्ष भक्त एठारे प्रार्थना करने को आसी थांती। ସୂଚନା ଅନୁସାରେ ପୂର୍ବରୁ ଏହି ମନ୍ଦିର ମାତ୍ର 2000 ମିଟରରେ ଅବସ୍ଥିତ ଥିଲା, କିନ୍ତୁ ବର୍ତ୍ତମାନ ଏହା 50,000 ବର୍ଗମିଟର ଉପରେ ବିସ୍ତାର ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ଭାବରେ ଜଣାଶୁଣା ଏହି କରିଡର ଯାତାୟାତର ସମୟସୀମାକୁ ହ୍ରାସ କରିବା ସହିତ ମନ୍ଦିର ଏବଂ ଗଙ୍ଗା ନଦୀ ମଧ୍ୟରେ ସିଧାସଳଖ ସଂଯୋଗ ସ୍ଥାପନ କରିବ। 390 କୋଟି ଟଙ୍କା ନିବେଶରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପ କାଶୀଧାମର ସମ୍ମାନକୁ ବୃଦ୍ଧି କରିବା ସହିତ ବାରାଣାସୀର ଧାର୍ମିକ ପର୍ଯ୍ୟଟନ ବୃଦ୍ଧିର ସମ୍ଭାବନା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।